ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଶୁଭ୍ର ମୁକୁଟ ଧାରିଣୀ ଭାରତ ମାତା, ଯାହାର ପାଦକୁ ଧୌତ କରୁଛି ନୀଳ ସାଗରର ଲହରୀ ମାଳ। ଚିରବନ୍ଦନିଆ ଭାରତ ମାତା ତାର କୋଳରେ ଅନେକ ସୁଯୋଗ୍ୟ ସନ୍ତାନକୁ ଜନ୍ମ ଦେଇ ଧନ୍ୟ ହୋଇଛି। ପରାଧୀନତାର ଶୃଙ୍ଖଳରୁ ତାକୁ ମୁକ୍ତ କରିବା ପାଇଁ ତାର ବୀର ସନ୍ତାନମାନେ ହସି ହସି ମୃତ୍ୟୁକୁ ଆଲିଙ୍ଗନ କରିଛନ୍ତି। ଆସନ୍ତୁ ସେହିପରି କିଛି ବୀର ପୁରୁଷଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ବିଷୟରେ ଆମେ ଅଳ୍ପ ଜାଣିଛେ ବା ଆଦୌ ଜାଣିନାହିଁ। ସେହିପରି ସ୍ୱାଧୀନତାର ଜଣେ ମହାନାୟକ ହେଲେ ସୂର୍ଯ୍ୟ ସେନ। ଭାରତରେ ଚାଲିଥାଏ ଇଂରେଜ ଶାସନ। ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇ ସମଗ୍ର ଭାରତ ବର୍ଷରେ ଇଂରେଜ ବିରୋଧୀ ଆନ୍ଦୋଳନ ଚାଲିଥାଏ। ଶହ ଶହ ସ୍ୱାଧୀନତା ସଂଗ୍ରାମୀ ବିପ୍ଳବର ପନ୍ଥା ଅନୁସରଣ କରି ଇଂରେଜମାନଙ୍କ ଲାଠିମାଡ଼ ଓ ଗୁଳିର ଶିକାର ହେଉଥାନ୍ତି। ଏହି ସମୟରେ ସେମାନଙ୍କର ଲକ୍ଷ୍ୟ ଥିଲା କେବଳ ଭାରତକୁ ଇଂରେଜ କବଳରୁ ମୁକ୍ତ କରିବା। ଏହିପରି ଏକ ସନ୍ଧିକ୍ଷଣ ସମୟରେ 1894 ମସିହା ମାର୍ଚ୍ଚ 22 ତାରିଖରେ ଆଧୁନିକ ବାଂଲାଦେଶର ଚିଟାଗଙ୍ଗଠାରେ ରମାରଞ୍ଜନ ସେନ ଓ ଶିଳବାଳା ଦେବୀଙ୍କ କୋଳମଣ୍ଡନ କରି ଭୂମିଷ୍ଠ ହୋଇଥିଲେ ମହାନ ବିପ୍ଳବୀ ସୂର୍ଯ୍ୟ ସେନ। ମୁର୍ସିଦାବାଦର ବରହମପୁର କଲେଜରେ ପଢ଼ୁଥିବା ସମୟରେ ଶିକ୍ଷକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବିପ୍ଳବୀ ସଂଗଠନ ଅନୁଶୀଳନ ସମିତିରେ ଯୋଗ ଦେଇଥିଲେ। ପାଠପଢ଼ା ସମାପ୍ତ କରି ଚିଟାଗଙ୍ଗ ପ୍ରତ୍ୟାବର୍ତ୍ତନ କରି ସେ ଗଣିତ ପଢ଼ାଇବା ଆରମ୍ଭ କରିଥିଲେ। ଏହି ସମୟରେ ସେ ମାଷ୍ଟର ଦା ନାମରେ ଲୋକପ୍ରିୟ ହୋଇଥିଲେ। 1919ରେ କଂଗ୍ରେସରେ ଯୋଗ ଦେବା ସହିତ ଅସହଯୋଗ ଆନ୍ଦୋଳନରେ ସେ ଭାଗ ନେଇଥିଲେ। ସମାନ୍ତରାଳ ଭାବରେ ସେ ବୈପ୍ଳବିକ କାର୍ଯ୍ୟକଳାପ ମଧ୍ୟ ଚଳାଇ ରଖିଥିଲେ। ଏଥିପାଇଁ ତାଙ୍କୁ 1926ରୁ 1928 ପର୍ଯ୍ୟନ୍ତ ଜେଲରେ ରଖାଯାଇଥିଲା। ଜେଲରୁ ମୁକୁଳିବା ପରେ ସେ ଚିଟାଗଙ୍ଗ ଶସ୍ତ୍ରାଗାର ଆକ୍ରମଣର ଯୋଜନା କରିଥିଲେ। ଲକ୍ଷ୍ୟ ଥିଲା ଚିଟାଗଙ୍ଗର 2ଟି ପ୍ରମୁଖ ବ୍ରିଟିଶ ଶସ୍ତ୍ରାଗାର ନିଜ ନିୟନ୍ତ୍ରଣକୁ ଆଣି ଅନ୍ୟ ବିପ୍ଳବୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା, ଟେଲିଫୋନ ଓ ଟେଲିଗ୍ରାଫ ଯୋଗାଯୋଗ ବ୍ୟବସ୍ଥା ଅକାମୀ କରିବା ଏବଂ ରେଳ ସଂଯୋଗ କାଟିଦେଇ ଚିଟାଗଙ୍ଗରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିବା। ଏଥିପାଇଁ ସେ ନିଜ ଛାତ୍ରମାନଙ୍କୁ ସାମରିକ ପ୍ରଶିକ୍ଷଣ ଦେଇ ଏକ ସେନାବାହିନୀ ପ୍ରସ୍ତୁତ କରୁଥିଲେ। ସେନାବାହିନୀର ନାମ ରଖିଥିଲେ ଇଣ୍ଡିଆନ ରିପବ୍ଲିକାନ ଆର୍ମି। ଏହି ବିଦ୍ରୋହ ଜରିଆରେ ସୂର୍ଯ୍ୟ ସେନ ଦେଖାଇ ଦେବାକୁ ଚାହୁଁଥିଲେ ଯେ ବ୍ରିଟିଶ ସାମ୍ରାଜ୍ୟର ଶକ୍ତିକୁ ଆହ୍ୱାନ ଦେବା ସମ୍ଭବ। 1930 ଏପ୍ରିଲ 18 ରାତିରେ ତାଙ୍କର ନେତୃତ୍ୱରେ 65 ଜଣ ବିପ୍ଳବୀ ବିଭିନ୍ନ ଗୋଷ୍ଠୀରେ ବିଭାଜିତ ହୋଇ 2ଟି ଶସ୍ତ୍ରାଗାର ନିଜ ନିୟନ୍ତ୍ରଣକୁ ଆଣିବା ସମେତ ଟେଲିଫୋନ, ଟେଲିଗ୍ରାଫ ଓ ଟ୍ରେନ ଯୋଗାଯୋଗ ବିଚ୍ଛିନ୍ନ କରିବାରେ ସଫଳ ହୋଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଶସ୍ତ୍ରାଗାରରେ ସେମାନଙ୍କୁ ଗୋଳା ବାରୁଦ ମିଳିନଥିଲା। ଗୁଳି ବିନା ବ୍ରିଟିଶ ସେନାବାହିନୀର ମୁକାବିଲା ଅସମ୍ଭବ ଜାଣିବା ପରେ ସେମାନେ ସୁରକ୍ଷା ପାଇଁ ଚିଟାଗଙ୍ଗ ପର୍ବତମାଳାକୁ ଚାଲି ଯାଇଥିଲେ। ହେଲେ ଏପ୍ରିଲ 22ରେ ହଜାର ହଜାର ବ୍ରିଟିଶ ସୈନିକ ସେମାନଙ୍କୁ ଜାଲାଲାବାଦ ପର୍ବତ ନିକଟରେ ଘେରି ଯାଇଥିଲେ। ଉଭୟ ପଟୁ ଗୁଳି ଚାଲିଥିଲା। ଏଥିରେ 12 ଭାରତୀୟ ବିପ୍ଳବୀ ଓ 80 ଜଣ ବ୍ରିଟିଶ ସୈନିକ ନିହତ ହୋଇଥିଲେ। ସୂର୍ଯ୍ୟ ସେନ ଓ ତାଙ୍କର ସାଥୀମାନେ ସେଠାରୁ ଖସି ନିକଟସ୍ଥ ଗ୍ରାମମାନଙ୍କରେ ଆତ୍ମଗୋପନରେ ରହିଥିଲେ। ଏହାପରେ ପ୍ରାୟ 3 ବର୍ଷ ଧରି ଛୋଟ ଛୋଟ ଗରିଲା ସେନା ପ୍ରସ୍ତୁତ କରି ସେ ବ୍ରିଟିଶ କର୍ମଚାରୀ ଓ ସମ୍ପତ୍ତି ଉପରେ ଆକ୍ରମଣ କରିଥିଲେ। ନେତ୍ରସେନ ନାମକ ଜଣେ ବିଶ୍ୱାସଘାତକ ସହଯୋଗୀ ସୂର୍ଯ୍ୟ ସେନଙ୍କୁ ବ୍ରିଟିଶ ହାତରେ ଧରାଇ ଦେଇଥିଲା। 1933 ଫେବୃଆରୀ 16ରେ ତାଙ୍କୁ ଗିରଫ କରାଯାଇ ଅକଥନୀୟ ଅତ୍ୟାଚାର ଦିଆଯାଇଥିଲା। ହାତୁଡ଼ିରେ ତାଙ୍କର ଗୋଡ଼, ହାତ ଓ ଗଣ୍ଠି ଗୁଡ଼ିକ ଭାଙ୍ଗି ଦେବା ସହିତ ନଖ ଉପାଡ଼ି ଦିଆଯାଇଥିଲା। ଏହା ସତ୍ତ୍ୱେ ସୂର୍ଯ୍ୟଙ୍କ ମନୋବଳ ଭାଙ୍ଗି ନଥିଲା। ଫାଶୀ ପୂର୍ବରୁ ବନ୍ଧୁଙ୍କୁ ସେ ଶେଷ ଚିଠିରେ ଲେଖିଥିଲେ, ମୃତ୍ୟୁ ମୋ ଦୁଆର ମୁହଁରେ ଏଭଳି ଏକ ଦୁଃଖଦ ଘଡ଼ିସନ୍ଧି ଓ ଗମ୍ଭୀର ମୁହୂର୍ତ୍ତରେ ମୁଁ ତୁମ ପାଇଁ କ'ଣ ଛାଡ଼ିଯିବି? କେବଳ ଏକ ସ୍ୱପ୍ନ, ମୁକ୍ତ ଭାରତର ଏକ ସ୍ୱର୍ଣ୍ଣିମ ସ୍ୱପ୍ନ। 1934 ଜାନୁଆରୀ 16 ତାରିଖରେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତାଙ୍କ ଦ୍ୱାରା ସଂଗଠିତ ଚିଟାଗଙ୍ଗ ବିଦ୍ରୋହ ଏବଂ ଆତ୍ମବଳିଦାନ ଆଗକୁ ଭାରତୀୟ ଯୁବମାନସରେ ବିପ୍ଳବର ଭାବନା ଉଦ୍ରେକ କରି ସ୍ୱାଧୀନତା ସଂଗ୍ରାମକୁ ଗତିଶୀଳ କରିଥିଲା। ଇଏ ଥିଲେ ମହାନ ବିପ୍ଳବୀ ସୂର୍ଯ୍ୟ ସେନ। ଭାରତ ମାତା କି ଜୟ। ଜୟ